ଫସଲ ବୀମାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରେସମିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ବାରମ୍ବାର ଉଦ୍ୟମ କରିଥିଲେ ବି କେନ୍ଦ୍ର ସରକାର ଫସଲ ବୀମା ଟଙ୍କା ଅଟକାଇଥିଲେ। ଚାଷୀଙ୍କ କ୍ଷୋଭ ଦେଖି ଅଟକାଇ ରଖିଥିବା ଟଙ୍କାକୁ ଏବେ କେବଳ ବରଗଡ଼ ଚାଷୀଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଜନା ନାଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଥିରେ ରାଜ୍ୟର କୌଣସି ଭୂମିକା ନଥିବା କହିଛନ୍ତି ସସ୍ମିତ। ସେ କହିଛନ୍ତି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ଏଚ୍ଡିଏଫ୍ସିକୁ ଦାୟିତ୍ୱ ଦେଇଛନ୍ତି, ଏଚ୍ଡିଏଫ୍ସିକୁ ଦାୟିତ୍ୱ ଦିଆଯାଇଛି, କାହିଁକି ଏହି ବ୍ୟାଙ୍କକୁ ଦାୟିତ୍ୱ ଦିଆଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ। ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି ଯେ ପୂର୍ବରୁ କାଳିଆ ଯୋଜନାକୁ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଥିଲେ କେନ୍ଦ୍ର ସରକାର। ଭାରତୀୟ ଜନତା ପାର୍ଟିର ଚାଷୀ ବିରୋଧୀ ନୀତି ଏବଂ ଚାଷୀ ବିରୋଧୀ ମନୋଭାବକୁ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଦେଖିସାରିଛନ୍ତି। କି ପ୍ରକାର ଭାବରେ ଯୁକ୍ତିଯୁକ୍ତ ଥିବା ଫସଲ ବୀମା ଯୋଜନାର ଯେଉଁ ଟଙ୍କା ଥିଲା ସେଟା କେମିତିକା ଓଡ଼ିଶାର ଚାଷୀମାନଙ୍କ ପାଖରୁ ବଞ୍ଚିତ ରଖାଯାଇଥିଲା ଏତେ ବର୍ଷ ଏତେ ମାସ ଧରି, ସେଇଟା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ପ୍ରଚେଷ୍ଟାରେ ବାରମ୍ବାର ପ୍ରଚେଷ୍ଟା କରାଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫସଲ ବୀମା କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନଙ୍କ ପାଖରେ ଆସି ପହଞ୍ଚି ପାରିବ। ଆମର କୋପରେସନ ମିନିଷ୍ଟର ମଧ୍ୟ ଓଡ଼ିଶାର, ସେ ମଧ୍ୟ ଚେଷ୍ଟିତ ରହିଛନ୍ତି। ଏସବୁ ଚେଷ୍ଟା କଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେହି ଫସଲ ବୀମାର ଅର୍ଥକୁ ଅଟକାଇ ରଖିଥିଲେ। ଅନେକ ଚାପ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାର ଏବଂ ଓଡ଼ିଶାର ଚାଷୀମାନଙ୍କର ଯେଉଁ କ୍ଷୋଭ ରହିଛି ସେ କ୍ଷୋଭକୁ ଦେଖିକରି ଶେଷରେ ସେମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଫସଲ ବୀମା ଯୋଜନାର ଯେଉଁ ଟଙ୍କା ଅଛି ସେଟା ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ, ବାଧ୍ୟ ହେଲେ ସେଇଟାକୁ ଓଡ଼ିଶାର ଚାଷୀମାନଙ୍କୁ, କିନ୍ତୁ ପୁରା ଓଡ଼ିଶାର ଚାଷୀମାନଙ୍କୁ ନୁହଁ, କେବଳ ପଦ୍ମପୁରର ଚାଷୀମାନଙ୍କୁ, ବରଗଡ଼ର ଚାଷୀମାନଙ୍କ ପାଇଁ ଚିନ୍ତା କରିବା।